ସୋନାକ୍ଷୀ ମହାପାତ୍ର, ଗେଡ଼ାପଲ୍ଲୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପଢ଼ୁଛି ଛାତ୍ରୀ। ମୁଁ ଆଜି ଆମ ବିଶ୍ୱ ଏବେ ଯେଉଁ ସଙ୍କଟର ପରିସ୍ଥିତିରେ ଅଛି, ଯେଉଁ କରୋନା ମହାମାରୀ ଯୋଗୁଁ ଆମ ବିଶ୍ୱ ବହୁତ ସଙ୍କଟରେ ଅଛି। ଯେମିତିକି ସବୁ ଏଥିପାଇଁ ବହୁତ ବିଭିନ୍ନ ପ୍ରକାର ଅନୁଷ୍ଠାନ, ସ୍କୁଲ, ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ବନ୍ଦ ଅଛି। ଏହାର କରୋନା ଯେଉଁ ହେଉଛି, ଏଥିରେ ମୁଖ୍ୟତଃ ହେଉଛି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଅମ୍ଳବୃଷ୍ଟି ଏମିତି ଅନେକ ପ୍ରକାର କାରଣ ଏହାର ସାଜିଛି। ତଥା ବାୟୁ ପ୍ରଦୂଷଣ କହିଲେ ଆମ ପୃଥିବୀ ବାୟୁମଣ୍ଡଳ ଦ୍ୱାରା ଆସିଥାଏ। ଏଥିମଧ୍ୟରେ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଏମିତି ଅନେକ ପ୍ରକାର ଗ୍ୟାସ୍ ରହିଅଛି। ଯେତେବେଳେ ଏହି ଗ୍ୟାସ୍ର ତାପମାତ୍ରା ଅଧିକ କିମ୍ବା ହ୍ରାସ ହେଇଥାଏ, ସେତେବେଳେ ଆମ ବାୟୁରେ ପ୍ରଦୂଷଣ ତ ହୋଇଥାଏ। ଅର୍ଥାତ୍ ଏଇଠି ଆମେ ଦେଖନ୍ତୁ, କଳକାରଖାନା ଗୁଡ଼ିକରୁ ଯେତେବେଳେ ଦୂଷିତ ବାଷ୍ପ ନିର୍ଗତ ହେଉଛି, ସେତେବେଳେ ଯାଇକି ସେ ବାୟୁ ସାଙ୍ଗରେ ଯେତେବେଳେ ମିଶୁଛି, ଏପଟେ ଯେତେବେଳେ ମାନେ ଭଲ ବୃଷ୍ଟି ହେଉଥିବା ବେଳେ ଏପଟେ ଯାଇକି ଯେତେବେଳେ ସେ ମିଶି ଯାଉଛି ବାୟୁ ପ୍ରଦୂଷଣ ସାଙ୍ଗରେ, ସେତେବେଳେ ସଲଫର ଡାଇଅକ୍ସାଇଡ଼, ନାଇଟ୍ରିକ୍ ଅକ୍ସାଇଡ଼ ଅମ୍ଳବୃଷ୍ଟି ସୃଷ୍ଟି କରିବା ସହାୟକ ହେଉଛି, ଯାହାଫଳରେ କି ଯେଉଁ ଦୂଷିତ ଜଳ ପୋଖରୀ ସାଙ୍ଗରେ ମିଶିଲା ଖୁଣୁ ପୋଖରୀ ଜଳକୁ କିମ୍ବା ନଦୀ ଜଳକୁ ବହୁତ ପ୍ରକାର ଭାବରେ ପ୍ରଭାବିତ କରୁଛି, ଯାହାଫଳରେ ସେଠାରେ ବାସ କରୁଥିବା ଜୀବମାନଙ୍କ ଜୀବନ ପ୍ରତି ମଧ୍ୟ ହାନିକାରକ। ଏହାକୁ ବ୍ୟବହାର କରୁଥିବା ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ହାନିକାରକ ହେଉଛି। ଏଠି ଯେଉଁ କଳକାରଖାନାର ଦୂଷିତ ଜଳ ମଧ୍ୟ ଏକ ପ୍ରକାର, ଯେମିତି ଦୂଷିତ ବାୟୁ ଦ୍ୱାରା କଳକାରଖାନା ଯେଉଁ ବାୟୁ ପ୍ରଦୂଷଣ କରୁଛି, ସେମିତି ତା'ର ଦୂଷିତ ଜଳ ମଧ୍ୟ ନଦୀ ଜଳକୁ ପ୍ରଦୂଷଣ କରାଇବାରେ ସହାୟକ ହେଉଛି, ଯାହାଫଳରେ କି ନଦୀରେ ଥିବା ଜୀବମାନେ, ଏହାକୁ ବ୍ୟବହାର କରୁଥିବା ଲୋକମାନଙ୍କର ମଧ୍ୟ ଅନେକ ପ୍ରକାର କ୍ଷତି ହେଉଛି। ତେଣୁ ଆମକୁ ଏହାକୁ ରୋକିବାକୁ ପଡ଼ିବ। ଏହାର ରୋକିବାକୁ ହେଲେ ଆମକୁ ନିଜର କଳକାରଖାନା ଯେଉଁ ବ୍ୟବହାର ଟିକେ କମାଇବାକୁ ପଡ଼ିବ, ଯେଉଁ ଯାନବାହନର ବ୍ୟବହାରକୁ ଆମକୁ କମାଇବାକୁ ପଡ଼ିବ। କାରଣ ଯେହେତୁ ଏସବୁ ଜିନିଷରୁ ଆମେ ସବୁ ଧୂଆଁ ନିର୍ଗତ ହେଇକି ବାୟୁମଣ୍ଡଳରେ ମିଶିଲା ପରେ ଏସବୁ ହେଉଛି। ତେଣୁ ଆମକୁ ଯଦି ଏହି ପରିମାଣ ଆମେ କମେଇଦେବା, ତାହେଲେ ଯାଇକି ଆମେ ଏ ବାୟୁ ପ୍ରଦୂଷଣରୁ ମୁକ୍ତ ପାଇବା। ଜଳ ପ୍ରଦୂଷଣ ପୁଣି ଏମିତି ଜଳ ଯେତେବେଳେ ପ୍ରଦୂଷଣ ହେଉଛି, ତାହେଲେ ଆମେ ମାନେ ବ୍ୟବହାର ଯେଉଁ କୃଷି କ୍ଷେତ୍ର କରୁଛେ, କୀଟନାଶକ ଔଷଧ ବିଭିନ୍ନ ପ୍ରକାର କଲା ପରେ ସେତେବେଳେ ଯାଇକି ସେ ଯେଉଁ ଜଳ ଯାଇକି ନଦୀ ଜଳରେ ମିଶୁଛି, ସେତେବେଳେ ଯାଇକି ନଦୀ ଜଳ ବି ଦୂଷିତ ହେବା ସହାୟକ ହେଉଛି। ଯେମିତି ଆମେ ଏଠି ଲେଖିଛେ, ଜଳ ପ୍ରଦୂଷଣ ଯୋଗୁଁ ନଦୀରେ ମିଶିବା ଗୁଣ ଆମେ ତାକୁ ଯଦି ନିରାକରଣ କରିବାକୁ ଚାହିଁବା, ତାହେଲେ ଯେଉଁ ନଦୀ, ଯେଉଁ କଳକାରଖାନାରେ ଯେଉଁ ଦୂଷିତ ଜଳଟା ବାହାରୁଛି, ତାହେଲେ ଆମେ ତାକୁ ଶୁଦ୍ଧ କରିବା ଏବଂ ପୁନଃ ବ୍ୟବହାର କରିବାକୁ ପଡ଼ିବ। କାରଣ ଏଥିରେ ଯେଉଁ କୀଟନାଶକ ମିଶୁଛି, ଯଦି ନଦୀ ଜଳ ମିଶିବ, ତାହେଲେ ନଦୀରେ ଥିବା ଜଳମାନଙ୍କ ପ୍ରତି ବହୁତ ପ୍ରକାର କ୍ଷତି ସାଧନ କରିବ। ଏହି ଦୁଇଟାକୁ ପ୍ରଥମତଃ ବାୟୁ କାରଣ, ବାୟୁ ପ୍ରଦୂଷଣ କାରଣ ଅମ୍ଳବୃଷ୍ଟି ଯେହେତୁ ହେଉଛି, ଅମ୍ଳବୃଷ୍ଟି ମଧ୍ୟ ଜଳ ପ୍ରଦୂଷଣ କରିବାରେ ସହାୟକ ହେଉଛି। ତେଣୁ ଅମ୍ଳବୃଷ୍ଟି କ'ଣ ଆମେ ଜାଣିବା। ସାଧାରଣତଃ ବର୍ଷା ଜଳର ପିଏଚ୍ ଆମେ ଜାଣିଛେ 5.6। ସାମାନ୍ୟ ଯେତେବେଳେ ଅମ୍ଳଯୁକ୍ତ ହେଇଯାଏ, ସେତେବେଳେ ଏଥିରେ କାର୍ବନ ଡାଇଅକ୍ସାଇଡ଼ ମିଶି ସୃଷ୍ଟି କରିଥାଏ। ଅର୍ଥାତ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ କାର୍ବନିକ୍ ଏସିଡ଼ ସୃଷ୍ଟି ହୋଇଥାଏ। କିନ୍ତୁ ଯେଉଁ ବର୍ଷା ଜଳର ପିଏଚ୍ 5.6, ଏହା ସାମାନ୍ୟ ଅମ୍ଳଯୁକ୍ତ, ସାମାନ୍ୟ ଅମ୍ଳଯୁକ୍ତ ହେଇଥାଏ ତାର, ଯେତେବେଳେ ବର୍ଷା ଜଳର ପିଏଚ୍ଟା 5.6ରୁ କମିଯାଇଥାଏ, ସେତେବେଳେ ଅମ୍ଳ ବର୍ଷା ହେବାକୁ ଲାଗିଥାଏ। କଳକାରଖାନାରୁ ନିର୍ଗତ ଦୂଷିତ ବାୟୁରେ ଥିବା SO2 ଏବଂ NO2 ବାୟୁମଣ୍ଡଳର ଅଧିକ ଉପରକୁ ଯାଇ ଅମ୍ଳଜାନ ଜଳ ଓ ଅମ୍ଳଜାନ ସାଙ୍ଗରେ ସୃଷ୍ଟି କରି ଅମ୍ଳବୃଷ୍ଟି ସୃଷ୍ଟି କରିଥାଏ। ତାହା ବର୍ଷା ଜଳ ସାଙ୍ଗରେ ଯେତେବେଳେ ମିଶିଯାଏ, ତାକୁ ଆମେ ଅମ୍ଳ ବର୍ଷା କରିଦେଇଛୁ। ଏଠି ଦେଖନ୍ତୁ, ଅମ୍ଳ ବର୍ଷା ହେଉଛି ଏବଂ ପୋଖରୀ ଜଳକୁ ସେ ମଧ୍ୟ ଦୂଷିତ କରୁଛି। ଏହା ଫଳରେ ଆମର ବିପଦ ହେଉଛି, ଯାହାକି ଜଳାଶୟରେ ଜଳଚରମାନଙ୍କୁ କ୍ଷତି ପହଞ୍ଚାଉଛି, ଜଳ ପରିସରକୁ ବିଚଳିତ କରୁଛି, ମାଟିର ପୋଷକ ତତ୍ତ୍ୱ ହରାଉଛି, ପତ୍ର ହରିତଲୋପ କରୁଛି, ଆମ ଚର୍ମରେ ବିଭିନ୍ନ ରୋଗ ସୃଷ୍ଟି କରୁଛି। ଆଉ ବିଭିନ୍ନ ପ୍ରକାର କୋଠାମାନଙ୍କ, ମାର୍ବଲ କୋଠାମାନଙ୍କୁ ମଧ୍ୟ ଏହା ବହୁତ କ୍ଷତି ହେଉଛି। ଯେମିତିକି ତାଜମହଲର ରଙ୍ଗ କିଛି ବର୍ଷ ପୂର୍ବେ ତାହା ଧଳାରୁ, ମାର୍ବଲ ଯେହେତୁ ଧଳା ଥିଲା, କିନ୍ତୁ ଏଇ ଅମ୍ଳ ବର୍ଷା ସକାଶେ ତାହା ହଳଦିଆ ରଙ୍ଗରେ ପରିଣତ ହୋଇଯାଇଥିଲା। ତେଣୁ ଆମକୁ, ଆମେ ଯେହେତୁ ସମସ୍ତେ ପୃଥିବୀ ପୃଷ୍ଠରେ ବାସ କରୁଛେ, ତେଣୁ ଆମର ସମସ୍ତେ ଆମ ନିଜର ପରିଶ୍ରମ ବା ଯେଉଁ ଚେଷ୍ଟା କରାଯାଇଛି କିନ୍ତୁ ମାନେ ପ୍ରଦୂଷଣକୁ ରୋକାଯାଇପାରିବ। କାରଣ ଆମେ ସମସ୍ତେ ଯଦି ମିଳିମିଶି ଚାହିଁବା, ତାହେଲେ ଯାଇକି ପ୍ରଦୂଷଣ ରୋକାଯାଇପାରିବ। ଏ କରୋନା ଭାଇରସ୍ ସକାଶେ ଯେ 2-3 ବର୍ଷ ହେଲା ସବୁ କାର୍ଯ୍ୟ ସମସ୍ତଙ୍କର ଫିକା ପଡ଼ିଯାଇଛି। ସ୍କୁଲ ଠାରୁ ଆରମ୍ଭ କରି କଲେଜ, ବିଦ୍ୟାଳୟ, ମନ୍ଦିର, ଅନୁଷ୍ଠାନ, ସିନେମା ହଲ୍ ଏମିତି ଅନେକ କିଛି ବାଧାପ୍ରାପ୍ତ ହେଇଅଛି। ତେଣୁ ଆମେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଅମ୍ଳବୃଷ୍ଟି ଏମିତି ଅନେକ ପ୍ରକାର ପ୍ରଦୂଷଣକୁ, ମୃତ୍ତିକା ପ୍ରଦୂଷଣ ଏମିତି ଅନେକ ପ୍ରଦୂଷଣକୁ ଯଦି ରୋକିପାରିବା ସମସ୍ତେ ମିଳିମିଶି, ତାହେଲେ ଯାଇକି ଆମର ଏ ପ୍ରଦୂଷଣ ମୁକ୍ତ, ଆମ ପୃଥିବୀ ପ୍ରଦୂଷଣ ମୁକ୍ତ ହେଇପାରିବ। ତେଣୁ ଏହିସବୁ କାରଣ ହେଉଛି ଆମର ବିଶ୍ୱ ପାଇଁ ବିପଦ। ଏ ସବଜେକ୍ଟ ନା, ଏ ବିଶ୍ୱ ପାଇଁ ବିପଦ ପାଇଁ ଏସବୁ ତା'ର କାରଣ ଅଟେ। ତାପରେ ଆମେ ଯଦି ଚାହିଁବା, ତାହେଲେ ସମସ୍ତେ ମିଶି ଆମ ଜନନୀକୁ ସୁରକ୍ଷା ଦେଇପାରିବା। ନହେଲେ ଯଦି ଆମେ ଜନନୀକୁ ସୁରକ୍ଷା ନ ଦେବା, ତାହେଲେ ଆମ ପାଇଁ ମଧ୍ୟ ବିପଦ କାରଣ ସାଜିପାରିବ। ଆଉ ଏଇଠି ବାୟୁ ପ୍ରଦୂଷଣ ସକାଶେ ଆମ ଯେଉଁ ଓଜନ ସ୍ତର ରହିଛି, ସେଇଟା ମଧ୍ୟ ଛିଦ୍ରଯୁକ୍ତ ହୋଇ ସୌର ରଶ୍ମି ଆସିକି ଆମ ଶରୀରରେ ପଡ଼ିବା ଫଳରେ ଆମକୁ କର୍କଟ ରୋଗ ଭଳି ଅନେକ ପ୍ରକାର ମହାମାରୀ ରୋଗ ମଧ୍ୟ ସୃଷ୍ଟି ହେଉଛି। ତା ଛଡ଼ା ଶ୍ୱାସଜନିତ ରୋଗ ମଧ୍ୟ ହେଉଛି। ଫୁସଫୁସ ମଧ୍ୟ, ଫୁସଫୁସ ସଂକ୍ରମଣ, ଚର୍ମ ରୋଗ ଇତ୍ୟାଦି ଅନେକ ପ୍ରକାର ରୋଗ ହେଉଛି। ଆଉ ଜଳ ପ୍ରଦୂଷଣ ଯେଉଁ ପାରଦ, କ୍ୟାଡମିୟମ, କପର, ଲେଡ୍ ଇତ୍ୟାଦି ସବୁ ମିଶି ଆମେ ନଦୀ ଜଳକୁ ପ୍ରଦୂଷଣ କରୁଛନ୍ତି। ତେଣୁ ଆମକୁ ଯେଉଁ କଳକାରଖାନା ବାହାରୁଥିବା ଦୂଷିତ ଜଳକୁ ପ୍ୟୁରିଫାୟର ମାଧ୍ୟମରେ ଆମକୁ ନଦୀ ଜଳକୁ ଛାଡ଼ିବାକୁ ପଡ଼ିବ। ଆଉ ଯଦି ଆମେ ଚାହିଁବା, ଏଇ ଯେଉଁ ଦୂଷିତ ଜଳଟାକୁ ଗୋଟେ ଯେଉଁ ଯଦି ଚାହିଁବା ଆମେ ଗୋଟେ ବାୟୁ ଉପଜୀବୀ, ବାୟୁ ଅପଜୀବୀ ଦୁଇଟାକ ଜୀବାଣୁ ଦ୍ୱାରା ଆମେ ତାକୁ କିଛି ଉତ୍ପାଦନ କରିପାରିବା। ଯେମିତିକି ପ୍ରଦୂଷିତ ଜଳକୁ ପ୍ରଥମେ ଆମେ ଆଣି ଗୋଟେ ସ୍ଥାନରେ ରଖି ତାକୁ କାଠକୁଟା ବାଛି ସାରିଲା ପରେ, ଦ୍ୱିତୀୟ ଉପାୟରେ ତାକୁ ଧୀରେ ରଖିଦେଲେ ତାର କାଦୁଅ ପଙ୍କ ଯେତେବେଳେ ବସି ଯାଇଥାଏ, ସେତେବେଳେ ଆମେ ତାକୁ ଅନ୍ୟ ଏକ ପାତ୍ରକୁ ଛାଣିକି ତା ଦେହରେ ବାୟୁ ଉପଜୀବୀ